29 ସେପ୍ଟେମ୍ବରରେ ଆମେ ଯେଉଁ ଅର୍ଡ଼ରଟା ବାହାର କରିଦେଇଥିଲୁ, ଯେଉଁ ଅର୍ଡ଼ର ଆମେ ଯେତେବେଳେ ବାହାର କଲୁ, ସେତେବେଳେ ଆମେ କହିଦେଇଥିଲୁ ଏଇଟା ମାସ ପାଇଁ ଯେଉଁମାନେ ଯେଉଁ ପଲିଥିନ୍ ବ୍ୟାଗ୍ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କୁ ଗୋଟେ ଟାଇମ୍ ଲାଇନ୍ ଦିଆଗଲା ତାଙ୍କର ଷ୍ଟକ୍ ସବୁ ସରିବା ପାଇଁ। ଏଟା ଡେଡ଼ଲାଇନ୍ ସରିଗଲା। ଆମେ ଅଲରେଡ଼ି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ଯେଉଁ ଆମର ଯେଉଁ ମ୍ୟୁନିସିପାଲିଟି, ସବୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁ କମିଶନର ଅଛନ୍ତି, ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଅଛି, ତାଙ୍କୁ ଆମେ ଚିଠି ଲେଖି ଦେଇଛୁ। ସେମାନେ ତୁରନ୍ତ ଆକ୍ସନ୍ ନେବା ପାଇଁ ତାଙ୍କର ଯେଉଁ ମ୍ୟୁନିସିପାଲିଟି ଲା ମାନେ ତାଙ୍କର ଯେଉଁ ବାଇଲାସ୍ ଅନୁସାରେ ସେମାନେ ଯେଉଁ ଲୋକ ଷ୍ଟକ୍ ରଖୁଛନ୍ତି, ସେମାନଙ୍କୁ ସେମାନେ ଆକ୍ସନ୍ ନେଇପାରିବେ, ସେ ଫାଇନ୍ କରିପାରିବେ। ଯେଉଁ ଲୋକ ପ୍ରଡକ୍ସନ୍ କରୁଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକୁ, ସେତିକି ସେଟାକୁ ଆମେ ଅଲରେଡ଼ି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହିଦେଇଛୁ, ସେ ଇଣ୍ଡଷ୍ଟ୍ରି ଗୁଡ଼ାକୁ ଇନ୍ସପେକ୍ସନ୍ କରିକିରି ଯଦି ଯେଉଁ ବ୍ୟାଣ୍ଡ ଆଇଟମ୍ ଥିବ, ତାକୁ ବନ୍ଦ କରିବା ପାଇଁ, ଯଦି ଯେ ମ୍ୟୁନିସିପାଲିଟି କର୍ପୋରେସନ୍ ଭିତରେ ଥିବ, ଏରିଆ ଭିତରେ ଥିବ। ତା ଛଡ଼ା ଯେଉଁ ବଡ଼ ବଡ଼ ଯେଉଁ ଫ୍ୟାକ୍ଟ୍ରି ନଥିଲେ କୌଣସି ଗୋଡାଉନରେ କିଏ ରଖିଦେଇଥିବେ, ସେଟାକୁ ଆମେ କଲେକ୍ଟର, କନସର୍ନ କଲେକ୍ଟରକୁ ଆଉ ଆମର ଯେଉଁ ମ୍ୟୁନିସିପାଲିଟି କମିଶନର ମାନଙ୍କୁ ସେମାନେ କହିଦେଇଛୁ। ସେଟାକୁ ଆମେ ତାଙ୍କୁ କହିଦେଇଛୁ, ସେମାନେ ଛାଡ଼ କରିବେ। ଯେତିକି ଷ୍ଟକ୍ ଥିବ, ତାକୁ ଆରେଷ୍ଟ କରିବେ, ମାନେ ସିଜ୍ କରିବେ। ତାପରେ ସେଟା ସେମାନଙ୍କ ଉପରେ ଯେଉଁ ଆମର ଯେ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ ଆମେ ଅଲରେଡ଼ି ଆମେ ଚିଠି କରିଦେଇଛି। ଏ ଅନୁସାରେ ସେ ଅଲରେଡ଼ି ଆମେ ବି 2 ଦିନ ତଳେ ବି ଆମେ ଯେଉଁ ଆମର ସେକ୍ରେଟାରୀ ଅଛନ୍ତି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସେ ବି ଚିଠି ଲେଖି ଦେଇଛନ୍ତି। ଏହା ଛଡ଼ା ଆମର ଯେଉଁ ହୋମ୍ ଡିପାର୍ଟମେଣ୍ଟ और କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସବୁ ସେକ୍ରେଟାରୀ ମାନଙ୍କୁ ଆମର ସେକ୍ରେଟାରୀ ଚିଠି ଲେଖି ଦେଇଛନ୍ତି, ଯେଉଁ ଚେକ୍ ଗେଟ୍ରେ ଯେଉଁ ବାହାରରୁ ଯେଉଁ ଭିତରେ ଆସିବ, ତାକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଯେଉଁ ପୋଲିସ କଣ୍ଟ୍ରୋଲ ଭ୍ୟାନ୍ ଯେଉଁଟା ଯେଉଁ ଯେଉଁ ଗାଡ଼ି ଯାଉଛି, ଯେଉଁ ପୋଲିସ ଅଫିସିଆଲ୍ସ, ଯେଉଁ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ମାନେ ଷ୍ଟାଫ୍ ମାନେ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ବି ଆମେ କହିଦେଇଛୁ। ସେମାନେ ବି ଯାଇକରି ଯେତେବେଳେ ଯେଉଁ ଲୋକ ରଖୁଛନ୍ତି, ସେଟାକୁ ସିଜ୍ କରିବା ପାଇଁ ଆକ୍ସନ୍ ନେବା ପାଇଁ ଆମେ ଅଲରେଡ଼ି